ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତ ଆସିଛି। ଆଉ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 27-28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ଆଉ ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଅଣ୍ଟିଆ ଆହୁରି ଦୂର ହେବାର ସମ୍ଭାବନା ରହିଛି। ଚଳିତ ଅଗଷ୍ଟ ମାସ ଗତ କିଛି ଦଶନ୍ଧି ମଧ୍ୟରେ ଏକ ସବୁଠାରୁ ଶୁଖିଲା ଅଗଷ୍ଟ ମାସରେ ପରିଣତ ହୋଇଛି, କିନ୍ତୁ ମାସର ଦ୍ୱିତୀୟ ଭାଗରେ ହୋଇଥିବା ବର୍ଷା ନିଅଣ୍ଟିଆ ପରିମାଣକୁ କିଛିଟା କମାଇ ଦେଇଛି। ଆଉ ଅଗଷ୍ଟ 1ରୁ 18 ମଧ୍ୟରେ ହାରାହାରି 159.9 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଚଳିତ ଅଗଷ୍ଟର ଏହି ସମୟ ଦେଶରେ ମାତ୍ର 110 ମିଲିମିଟର ବର୍ଷା ହୋଇଛି, ଯାହାକି 31% କମ୍। ତେବେ 18 ତାରିଖ ପରେ ହୋଇଥିବା ବର୍ଷା ଓ ଆଉ ଏକ ଲଘୁଚାପର ସମ୍ଭାବନା ବର୍ଷା ନିଅଣ୍ଟିଆକୁ ଦୂର କରିବାରେ ସହାୟତା ହେବ ବୋଲି ଆଶା କରାଯାଇଛି।